ବେଳେ ବେଳେ ଆମ ଜୀବନରେ ବିପଦ ମାଡ଼ି ଆସେ, ଯାହା କେବେ ମଧ୍ୟ ଆମେ ଚିନ୍ତା କରିନଥାଉ ଯେ ଏପରି ଘଟିବ, କିନ୍ତୁ ଅଟୋମେଟିକାଲ ଆମ ଜୀବନ ପ୍ରତି ଘଟି ଆସେ। ସେତେବେଳେ ଆମେ ଭାଙ୍ଗି ଯାଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ଭୁଲି ଯାଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ନିଜେ ମା ଏଲୋନ୍ ବା ଏକାକୀ ମନେ କରୁ। ସେହି ସମୟରେ କେବଳ ଆମର ଚତୁର୍ଦିଗ କେବଳ ଆମକୁ ଯାହାକି ଅନ୍ଧାର ଦେଖାଯାଏ। ତ ଆମେ କ'ଣ କରିବା, କିପରି ଭାବରେ ଏହି ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିବା? ଆଜିର ଜଗତରେ ଯଦି ଆମେ ଦେଖୁଛୁ ଦୈନନ୍ଦିନ ଜୀବନରେ ଯାହାକି ଅନେକ ବିପଦ ଘଟୁଅଛି, କେବଳ ଈଶ୍ୱର ହିଁ ଉଦ୍ଧାର କରିପାରିବେ। ଏଇ ଜୀବନରେ ମୋ ଜୀବନରେ ଶାନ୍ତି ଅଛି କେବଳ ଯୀଶୁଠାରେ, ଶାନ୍ତି ଅଛି କେବଳ ଯୀଶୁଠାରେ, ହଁ ଶାନ୍ତି ଅଛି କେବଳ ଯୀଶୁଠାରେ, ଶାନ୍ତି ଅଛି କେବଳ ଯୀଶୁଠାରେ। ସେ ମୋର ଆଶ୍ରୟ ମୋର ସହାୟ, ସେ ମୋର ଆଶ୍ରୟ ମୋର ସହାୟ, ବଞ୍ଚିପାରେ ନାହିଁ ଯୀଶୁ ପିନାରେ, ହୋ ସାନା ହୋ ସାନା, ହୋ ସାନା ହୋ ସାନା, ହୋ ସାନା ହୋ ସାନା, ହୋ ସାନା ହୋ ସାନା। ପ୍ରକୃତ ବନ୍ଧୁମାନେ, ଯଦି ଏପରି ବିପଦ ଆସେ ଆମ ଜୀବନରେ, ଆମେ ସେତେବେଳେ ପ୍ରସ୍ତୁତ ହୋଇନଥାଉ, ଆମକୁ ବିପଦ କହି ଆସିନଥାଏ, ବିପଦ ଅଟୋମେଟିକାଲ ଭାବରେ ମାଡ଼ି ଆସେ। ସେହି ସମୟରେ ଆମେ ଭଗ୍ନ, ଆମର ହୃଦୟ ଭଗ୍ନ ହୋଇଯାଏ, ଆମକୁ ଚାରିଆଡ଼ ଅନ୍ଧାର ଦେଖାଯାଏ, ଆମେ କ'ଣ କରିବା? ସେହି ସମୟରେ ଆମେ ସ୍ଥିର ମଧ୍ୟ କରିନଥାଉ, କିନ୍ତୁ ଆମେ ଜାଣିବା ଦରକାର କେବଳ ଯୀଶୁଙ୍କ ଠାରେ ଶାନ୍ତି ଅଛି। ସେ ଯୀଶୁଙ୍କ ଠାରେ ଶାନ୍ତି ଅଛି, କେବଳ ଯୀଶୁ ହିଁ ଆମକୁ ଉଦ୍ଧାର କରିବେ, କେବଳ ଯୀଶୁଙ୍କ ଦ୍ୱାରା ଆମେ ଉଦ୍ଧାର ପ୍ରାପ୍ତ ହେବା। ହ୍ୟାଲୋ ମାଇ ଡିଅର ଫ୍ରେଣ୍ଡସ୍, ହାଉ ଆର୍ ୟୁ? ଭଲ ଅଛନ୍ତି? ନିଶ୍ଚିତ ଭାବରେ ବନ୍ଧୁମାନେ, ଆମେ ଆଜି ରିଏଲି ଫ୍ରିଡମ୍, ବିକଜ୍ ଗଡ୍ ହେଜ୍ ଗିଭେନ୍ ଆସ୍ ଦାଟ୍ ପାୱାର୍। ମଙ୍ଗଳମୟ ପ୍ରଭୁଙ୍କର ଅସୀମ ଅନୁଗ୍ରହ, ଦୟା, ଆଶୀର୍ବାଦ ଆମମାନଙ୍କୁ ପବିତ୍ର ଜୀବନ ଆଡ଼କୁ ଅଗ୍ରସର କରୁଛି ବନ୍ଧୁମାନେ। କାରଣ ଯେତେବେଳେ ଆମେ ଦେଖିବା ପ୍ରଭୁ ଯୀଶୁ ଆମର ପାପର ପାଇଁ ନିଜର ବହୁମୂଲ୍ୟ ଜୀବନକୁ ସେ ପ୍ରାୟୋଜିତ ସ୍ୱରୂପେ ପ୍ରଭୁ ଢାଳିଛନ୍ତି, ଆଉ ଆଜି ସେମାନଙ୍କୁ ପ୍ରକୃତରେ ମୁକ୍ତ କରିଅଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ହେବା ଦରକାର। କାରଣ ଯେପର୍ଯ୍ୟନ୍ତ ଗୋଟେ ପକ୍ଷୀ ପଞ୍ଜୁରୀ ମଧ୍ୟରେ ଥାଏ, ତାର ସ୍ୱାଧୀନତା ସମସ୍ତ ଚାଲି ଯାଇଥାଏ, ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ମୁକ୍ତ ହୁଏ, ତା ଜୀବନରେ ଆନନ୍ଦ ଫେରି ଆସେ, ସେ ଆନନ୍ଦରେ ଆକାଶରେ ଉଡ଼ିବାକୁ ଲାଗେ, ଆଉ ସେ ସଂସାରର ସମସ୍ତ ମାୟା ମୋହରୁ, ଅନ୍ଧକାରରୁ ତାକୁ ସ୍ୱାଧୀନ ମିଳେ, ଆଉ ସେ କେବଳ ଈଶ୍ୱରଙ୍କ ପାଇଁ ବଞ୍ଚିବାରେ ଆରମ୍ଭ କରେ ତାର ଜୀବନ। ସେହିପରି ଆମର ଇଏ ଖ୍ରୀଷ୍ଟିଆନ ଲାଇଫ ଏପରି ଏକ ଜୀବନ, ଯଦି ଜୀବନରେ ସ୍ୱାଧୀନତା ନାହିଁ ତାହେଲେ ଆମେ ପ୍ରକୃତରେ ମୁକ୍ତ ନୁହଁ। ପ୍ରଭୁ ଯୀଶୁ ନିଜେ ଆମକୁ ମୁକ୍ତ କରିଅଛନ୍ତି, ଆଉ ସ୍ୱର୍ଗ ରାଜ୍ୟର ଆମକୁ ଯାହାକି ପ୍ରସ୍ତୁତ ହୋଇଥିବା ନିଜର ଗୃହକୁ ଇନଭାଇଟ୍ ମଧ୍ୟ କରିଛନ୍ତି ବନ୍ଧୁମାନେ, ଆଉ ସେଥିପାଇଁ ଆମେ ଆଜି ରିଏଲି ହାପି ହେବା ଦରକାର। ଆଉ ପ୍ରଭୁ ଯୀଶୁ ଯାହାକି ସବୁର ସୃଷ୍ଟିକର୍ତ୍ତା ଅଟନ୍ତି, ଯାହାକି ଆମେ ବେଳେବେଳେ ଚିନ୍ତା କରିଥାଉ, ଆମେ
या कौनसी कार्य मो द्वारा हो पारुनी आओ मु करी मध्य पारुनी आओ मते अन्य लोकर साहाज्य दरकार आओ अन्य पाखरे आमे हाथ मध्य पाती थाउ एवं सहयोग आमे लड़ी थाउ किंतु आमे भूली जाई थाउ आमर ईश्वर को आमर सर्वशक्तिमान ईश्वर को आमे भूली जाऊ थाउ कारण रोमियो नर 19-21 पद मध्य लिखा जाइछि कारण ताहांकर इच्छा किए प्रतिरोध करी पारे माटी उपरे कि कुंभारर अधिकार नहीं। तो बंधु माने निजे आमे बेले बेले निजर ज्ञान रामे चली थाउ जगत रे निजर बुद्धि रामे चली थाउ जगत रे प्रभु को आमे पोइत्याग मध्ये करि थाउ आउ निजे चिंता मध्ये सेई समय रामे करि थाउ मो द्वारा मु काहे कि हारि जाउ छी बारंबार मो द्वारा काहे कि आ संभव होई पारु नै। तो बंधु माने ईश्वर से समय आम पाखरे न था आमर निजर ज्ञान आम बुद्धि बल आम चेष्टा करूँ किंतु किसी लाभ हम ना बंधु आकृतरे जो मान पुत्र मुक्त कही से माने।